ସେମାନଙ୍କ ପାଇଁ ଲୀଳା, ଅନ୍ୟମାନଙ୍କ ପାଇଁ କିଳା। ବାସ୍ତବରେ ବିଚିତ୍ର ବ୍ୟବସ୍ଥା, ଆଇନର ହିଁ ତାରତମ୍ୟ ବିଭେଦ ସୃଷ୍ଟି କରୁଥିବା ଲକ୍ଷ୍ୟ କରାଯାଇଛି, କିନ୍ତୁ ତାହାର ସୁରକ୍ଷା ପାଇଁ ଚିନ୍ତା ସରକାରଙ୍କୁ। ମାତ୍ର ଦୁର୍ବ୍ୟବହାରର ଶିକାର ହେଉଥିବା ନିରୀହ ଲୋକଟା ପାଇଁ କାହାର ଚିନ୍ତା ନାହିଁ। ବ୍ୟବସ୍ଥାର ଏହି ବିଭେଦାତ୍ମକ ସ୍ଥିତି ଅନେକ ସମୟରେ ବିବାଦର ସୂତ୍ରପାତ କରିଥିବା ଦେଖିବାକୁ ମିଳିଛି। ହେଲେ ଅଳ୍ପ ବିଦ୍ୟା ଭୟଙ୍କର ଭଳି ମୁଷ୍ଟିମୟ ଅହଙ୍କାରୀଙ୍କ ପାଇଁ ପୁରା ସମାଜ ନିନ୍ଦିତ ହେଉଛି। ହେଲେ ପେସାଦାର ସଂଘ ଉକ୍ତ ବ୍ୟକ୍ତିଙ୍କୁ ତାଗିଦ କରି ସତର୍କ କରିବା ବଦଳରେ ସୁରକ୍ଷା ଦେବାକୁ ଆଗେଇ ଆସିବା ସବୁଠାରୁ ଲଜ୍ଜାଜନକ ଘଟଣା। ତେବେ ଏଠି ଆମେ କହୁଛୁ ରୋଗ ଓ ରୋଗୀର ଚିକିତ୍ସା କରୁଥିବା ଡାକ୍ତରଙ୍କ କଥା। ଡାକ୍ତରଙ୍କୁ ଲୋକେ ମର୍ତ୍ତ୍ୟର ଭଗବାନ ଭାବେ ମାନୁଥିବା ବେଳେ କିଛି ଅହଙ୍କାରୀ ଡାକ୍ତରଙ୍କ ଅଭଦ୍ରାମୀ ଏବେ ଚରମ ସୀମାରେ। ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟକୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଭଳି ଅଭିଯୋଗକୁ ନେଇ PRM ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ବାରିପଦା ପ୍ରାୟତଃ ଚର୍ଚ୍ଚାରେ ରହି ଆସୁଥିବା ଦେଖିବାକୁ ମିଳିଛି। ତେବେ ଏଥର ଟିକେ ଭିନ୍ନ। ଜଣେ ଗଣମାଧ୍ୟମ ପ୍ରତିନିଧି ନିଜର ଅସୁସ୍ଥ ମାଆକୁ ଡାକ୍ତରୀ ସେବା ପାଇଁ ନେଇ ଦୁର୍ବ୍ୟବହାରର ଶିକାର ହୋଇଛନ୍ତି, ବିଚାରି ଗଣମାଧ୍ୟମ ପ୍ରତିନିଧି। ତେବେ ଏପରି ପରିସ୍ଥିତି ବିଚାରକୁ ନିଅନ୍ତୁ। ଗୋଟିଏ ପଟେ ଅସୁସ୍ଥ ବୃଦ୍ଧା ମା, ଆଉ ଗୋଟିଏ ପଟେ ଡାକ୍ତରଙ୍କ ଗାଳିଗୁଲଜ କରିବା ସହିତ କିପରି ଇଜ୍ଜତ କଥା କହି ସାମ୍ବାଦିକଙ୍କୁ ଅସମ୍ମାନ କରୁଛନ୍ତି ତାହା ପ୍ରଥମେ ଦେଖି ନିଅନ୍ତୁ ଏହି ଭାଇରାଲ ଭିଡ଼ିଓରେ। ଶୁଣିଲେ ତ କ'ଣ କହୁଛନ୍ତି ଡାକ୍ତର ଜଣକ, କ'ଣ କରିବ ମୋର କର, ଯାଇ HOD କମ୍ପ୍ଲେନ୍ କର, କ'ଣ କରିପାରିବେ ସେ, ତୁମର ସାମ୍ବାଦିକମାନଙ୍କର ଷ୍ଟାଣ୍ଡାର୍ଡ଼ କ'ଣ, ଯାହାକୁ କମ୍ପ୍ଲେନ୍ ଦେବାର ଅଛି ଦିଅ, ଯାଅ ମୁଁ ଚ୍ୟାଲେଞ୍ଜ କରୁଛି ତୁମେ କ'ଣ କରିପାରିବ କର। ଘଟଣା ମୁତାବକ ମୟୂରଭଞ୍ଜ ଜିଲ୍ଲାର ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କର ମା PRM ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଡାକ୍ତର ୱାର୍ଡ଼ ଦେଖୁଥିବା ସମୟରେ କୌଣସି କଥାକୁ ନେଇ ଚିଡ଼ି ଉଠି ସାମ୍ବାଦିକଙ୍କୁ ଅତି କ୍ରୁର ଓ ଅଭଦ୍ରାମୀ ସହ ବ୍ୟବହାର କରିଥିଲେ ଡାକ୍ତର। ୱାର୍ଡ଼ରେ ଥିବା ସମସ୍ତ ରୋଗୀଙ୍କ ସମ୍ପର୍କୀୟଙ୍କ ସମେତ ଡାକ୍ତର ଏବଂ ଡାକ୍ତରଙ୍କ ସହ ଥିବା କର୍ମଚାରୀମାନେ ଜୋତା ଫିଙ୍ଗିଥିଲେ, କିନ୍ତୁ ଡାକ୍ତର ସାମ୍ବାଦିକଙ୍କୁ ଆକ୍ରୋଶମୂଳକ ସହିତ ଅତି ଅଭଦ୍ରାମୀର ସହ ୱାର୍ଡ଼ରୁ ତଡ଼ି ଦେଇଥିଲେ। ସାମ୍ବାଦିକ ପ୍ରଶ୍ନ ପଚାରିଥିଲେ, ସାର୍ କୌଣସି ସ୍ଥାନରେ ଚପଲ ଭିତରକୁ ନେବା ଲେଖା ନଥିବା ପଚାରିବାରୁ ଉତ୍କ୍ଷିପ୍ତ ହୋଇ ଅସଭ୍ୟ ଭାଷାରେ ପ୍ରକାଶ କରିଛନ୍ତି, ଆପଣଙ୍କର ଷ୍ଟାଣ୍ଡାର୍ଡ଼ କେତେ, ମୁଁ କ'ଣ ପାଇଁ ତୋତେ କହିବି, ଯା ଯାହାକୁ କହିବୁ ଯା, ଚ୍ୟାଲେଞ୍ଜ କରୁଛି, ଉପରିସ୍ଥ HOD ଅଭିଯୋଗ କରିବ ବୋଲି କହିବାରୁ ଯାହାକୁ କହିବାର ଅଛି ଯାଅ, ଚ୍ୟାଲେଞ୍ଜ କରୁଛି, ସେ କ'ଣ କରୁଛନ୍ତି ମୁଁ ଦେଖିବି, କିଛି ଉପାଡ଼ି ପାରିବୁ ନାହିଁ। ତାଙ୍କୁ ନାମ ପଚାରିବାରୁ ସେ ମଧ୍ୟ ଭୁଲ ନାମ ପ୍ରକାଶ କରିଥିଲେ। ତେବେ ଜୋତା ପିନ୍ଧି କେବଳ ଡାକ୍ତରମାନେ ଯାଇପାରିବେ, ଆଉ ଅନ୍ୟ କେହି ଯାଇପାରିବେ ନାହିଁ। ଡାକ୍ତରଙ୍କ ଜୋତାରେ କ'ଣ ଅଛି ଏପରି ଯେ ଜୀବାଣୁ କୀଟାଣୁ ଆସିବ ନାହିଁ, ଆଉ ସାଧାରଣ ଲୋକଙ୍କର ଜୋତାରେ କ'ଣ ଅଛି କୀଟାଣୁ ଭର୍ତ୍ତି, ଏବେ ଏହାର ଉତ୍ତର ଆପଣମାନେ ଦେବେ। ତେବେ ଏଠାରେ ସବୁଠୁ ବଡ଼ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ବିଭାଗକୁ ମୋ ସରକାରରେ ସାମିଲ କରି ଲୋକଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବାକୁ ପରାମର୍ଶ ଦେଇ ଆସୁଛନ୍ତି। ପୁଣି ସରକାର କର୍ମଚାରୀମାନେ ଲୋକଙ୍କ ଅର୍ଥରେ ଦରମା ନେଉଛନ୍ତି, ଲୋକମାନେ ପ୍ରକୃତ ମାଲିକ, କିନ୍ତୁ ଏ ଘଟଣା ବୟାନ କରୁଛି ସମ୍ପୃକ୍ତ ଡାକ୍ତର ନେଉଥିବା ଦରମା ଅର୍ଥ ଦେଉଛି କିଏ, ଆସୁଛି କେଉଁଠୁ। ଯଦି ଜଣେ ଗଣମାଧ୍ୟମ ପ୍ରତିନିଧି ଦୁର୍ବ୍ୟବହାରରୁ ବର୍ତ୍ତୁ ନାହିଁ, ସେହିଭଳି କ୍ଷେତ୍ରରେ ସାଧାରଣ ନିରୀହ ଅସହାୟ ଲୋକଙ୍କ କଥା କିଏ ବା ପଚାରେ। ତେବେ ସମ୍ପୃକ୍ତ ଗଣମାଧ୍ୟମ ପ୍ରତିନିଧି ଘଟଣାକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ରୋଗୀଙ୍କ ପ୍ରତି ଉତ୍ତମ ବ୍ୟବହାର ସାଙ୍ଗକୁ ଆଶ୍ୱାସନା ମାନସିକ ସ୍ତରରେ ଅସୁସ୍ଥ ଅନୁଭବ ଦେଉଥିବା ବେଳେ ଦୁର୍ବ୍ୟବହାର ଦୁର୍ବଳ କରିଥାଏ। ସେହିପରି ଏବେ ଏ ଘଟଣା ଭାଇରାଲ ଭିଡ଼ିଓ ଉପରେ ଆଗକୁ କି କାର୍ଯ୍ୟାନୁଷ୍ଠାନ କରୁଛନ୍ତି ସରକାର, ତାହା ଉପରେ ସମସ୍ତଙ୍କ ନଜର। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ।
ଉତ୍କଳ ଖବର।